ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Tuni ରନ୍ଧାଶାଳା ଓଡ଼ିଆ ବ୍ଲଗ୍। ଆଜି ମୁଁ ରନ୍ଧାଶାଳାରେ ବନାଉଛି ମୁନିଗା ଆଳୁ ବେସର। ଏଇଠି ମୁଁ କରେଇ ବସାଇ ଦେଇଛି, ତେଲ ପକାଇ ଦେଇଛି 2ରୁ 3 ଚାମଚ। ତେଲ ତାତିଗଲା ପରେ ସୋରିଷ ଗୋଟେ ଚାମଚ, ପାନମହୁରି ଗୋଟେ ଚାମଚ ଫୁଟାଇ ଦେଇଛି। ଭେସୁଙ୍ଗା ପତ୍ର ଦେଇ, ପିଆଜ ଦେଇ ତାକୁ ଭଲ ଭାବରେ, ପିଆଜଟାକୁ ଟିକେ ଭଲ ଭାବରେ ଭାଜି ଦେଇଛି। ପିଆଜଟା ଭାଜି ହେଇଗଲା ପରେ ଏଥିରେ ମୁଁ ମସଲା ବାଟିକି ରଖିଥିଲି, ସୋରିଷ ଜିରା, ସୋରିଷ ଜିରା, ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ଦେଇକିରି ମସଲାଟାକୁ ଭଲ ଭାବରେ ବାଟିକି ରଖିଥିଲି। ଏଥିରେ ମୁଁ ମସଲା ଦେଇ ଦେଇଛି। ମସଲାରେ ମୁଁ କ'ଣ କରିଛି ନା ହଳଦୀ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ, କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ମୁଁ ଦେଇ ଦେଇଛି। ମସଲାକୁ ଟିକେ ଭଲ ଭାବରେ ଘାଣ୍ଟି ଦେଇଛି, ଘୋଡ଼େଇ ଦେଇଛି। ଏଇଟା ଦେଖନ୍ତୁ, ମସଲାଟାକୁ ଟିକେ ଘୋଡ଼େଇ ଦେଇଛି। ମସଲା ଆମର ଫୁଟିକି ରେଡ଼ି ହେଇଗଲାଣି। ମୁଁ କାଟିକି ରଖିଥିଲି ଟମାଟୋ ତିନୋଟି, କଟା ଟମାଟୋ ତିନୋଟି ମୁଁ ଏଥିରେ ପକାଇ ଦେଉଛି। ଟମାଟୋଟାକୁ ବି ମସଲା ସହିତ ଟିକେ ଭଲ ଭାବରେ କଷିଦେବା। ମସଲା ସହିତ ଟମାଟୋଟା ଭଲ ଟିକେ ଭାଜି ହେଇଗଲା ପରେ ଆମେ କାଟିକି ରଖିଥିବା ମୁନିଗା ଆଳୁ ପକାଇ ଦେଇଛି ମୁଁ। ମୁନିଗା ଆଳୁକୁ ବି ଏପଟ ସେପଟ କରିକି ଟିକେ ଭଲ ଭାବରେ ଘାଣ୍ଟି ଦେଇଛି, ମସଲା ସହିତ ମିଶାଇ ଦେଇଛି। ତାକୁ ମୁଁ କ'ଣ କରିଛି ନା 10ରୁ 15 ମିନିଟ୍ ତକ ତାକୁ ତରକାରୀକୁ ଭଲକି ଘୋଡ଼େଇକି ରଖିଦେଇଛି ଭଲ ଭାବରେ। ଏଇଠି ଦେଖନ୍ତୁ, ଭଲ ଭାବରେ ତରକାରୀଟି ମୋର ଫୁଟି ଆସିଲାଣି। ଭଲ ଭାବରେ ତାକୁ ଟିକେ ଏପଟ ସେପଟ କରି ପୁଣି ଆଉ ଥରେ ଘାଣ୍ଟି ଦେଉଛି। ତାପରେ କ'ଣ କରିଛି ନା ଟିକେ ଗରମ ପାଣି କରିକି ମୁଁ ରଖିଥିଲି ତରକାରୀରେ ଦେବା ଲାଗି। ଗରମ ପାଣି କରିକି ଦେଲେ, ଆପଣମାନେ ବି ତରକାରୀରେ ଗରମ ପାଣି କରିକିରି ଦେବେ। ଏଇଠି ମୁଁ ଗରମ ପାଣି ଦେଇ ଦେଇଛି। ତରକାରୀକୁ ଟିକେ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେଇଛି। ଭଲ ଭାବରେ ତରକାରୀକୁ ଟିକେ ଘାଣ୍ଟି ଦେଇ ସାରିଲା ପରେ ତାକୁ ମୁଁ ଘୋଡ଼େଇକି ରଖିଦେବା। ଏଇଠି ମୁଁ କ'ଣ କରିଛି ନା ଆମ୍ବୁଲ ମୁଁ ଦେଇଛି ତରକାରୀରେ, ଖଟା ଲାଗିବ ବୋଲିକି ଟିକେ 2ରୁ 3ଟି ଆମ୍ବୁଲ ଦେଇ ତରକାରୀକୁ ଭଲ ଭାବରେ ଘୋଡ଼େଇକିରି ଘୋଡ଼େଇ ଦେଇଛି। ତରକାରୀ ଏଠି ଆମର ଭଲ ଭାବରେ ଫୁଟିଗଲାଣି। ମୁନିଗା ଆଳୁ ଆମର ସିଝିଗଲାଣି। ଏଇଠି ଦେଖନ୍ତୁ, ମୁଁ ଆଳୁ ଗୋଟେ ଖେଞ୍ଚିକି ଦେଖାଉଛି। ଆଳୁ ଆମର ସିଝିଗଲାଣି, ମୁନିଗା ବି ତା ସହିତ ସିଝିଗଲାଣି। ଏପଟେ ଆମେ କ'ଣ କରିବା ନା ଗୋଟେ ଗିନାରେ ତରକାରୀ ବାଢ଼ିଦେବା। ମୁନିଗା ଆଳୁ ବେସର ତରକାରୀଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ନିଶ୍ଚିନ୍ତ ଥରେ ବନାନ୍ତୁ, ଏମିତି ତରକାରୀ ଖାଆନ୍ତୁ, ଭଲ ଲାଗିବ। ଗରମ ଭାତରେ ଖାଇଲେ ବି ଭଲ ଲାଗିବ। ଆଉ ମୁନିଗା ଆଳୁ ବେସରଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।